ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ସମସ୍ତଙ୍କୁ କ୍ରିଷ୍ଣା ଟୁରିଜମ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଥମ୍ବନେଲ୍ ଦେଖି ନିଶ୍ଚିନ୍ତ ଜାଣିପାରୁଥିବେ ମୁଁ ଆପଣଙ୍କୁ କେଉଁ ବିଷୟରେ କହିବାକୁ ଯାଉଛି। ଶ୍ୱାସ ରୋଗ ଏଭଳି ଏକ ଲାଇଫ୍ ଥ୍ରେଟନିଂ ରୋଗ, ଯାହାକି ରୋଗୀକୁ ବଞ୍ଚିବା ମରିବା ସମାନ କରିଦିଏ। ସବୁବେଳେ ଥଣ୍ଡା, କାଶ, ଛିଙ୍କ ଲାଗି ରହିବା, ନିଶ୍ୱାସ ପ୍ରଶ୍ୱାସରେ ନେବାରେ ବହୁତ କଷ୍ଟ ଅନୁଭବ କରିବା, ବେଳେବେଳେ ଏହି କଷ୍ଟ ଏତେ ମାତ୍ରାରେ ବଢ଼ିଯାଏ ଯେ ବିଚରା ରୋଗୀର ଜୀବନ ବି ଚାଲିଯାଏ। କିନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏକ ଦେଶୀ ହର୍ବାଲ ଚିକିତ୍ସା ପଦ୍ଧତି କହିବାକୁ ଯାଉଛି, ଯାହାକି ଜଣେ ଶ୍ୱାସ ରୋଗୀକୁ ସମ୍ପୂର୍ଣ୍ଣ ରୋଗମୁକ୍ତ କରିବା ସହିତ ପୂର୍ବପରି ଜୀବନ ଜୀବିକା ସୁଚାରୁ ରୂପେ ନିର୍ବାହ କରିପାରିବ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସବୁକିଛି ବୁଝିପାରିବେ। ଆଜକୁ ପ୍ରାୟ 175 ବର୍ଷ ତଳେ ହାଇଦ୍ରାବାଦର ବାତିନ ଗୌଡ଼ ଫ୍ୟାମିଲିର ଜଣେ ସଦସ୍ୟ ବୀରେନ ଗୌଡ଼, ଯିଏକି ଜଣେ ସମାଜସେବୀ, ପରୋପକାରୀ ମଣିଷ ଥିଲେ, ସମାଜ ସେବାରେ ସବୁବେଳେ ଲିପ୍ତ ରହୁଥିଲେ, ଗରିବମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ସାରା ତେଲେଙ୍ଗାନା ରାଜ୍ୟରେ ତାଙ୍କର ବେଶ ନାଁ ଥିଲା। 1845 ମସିହାରେ ଜଣେ ସାଧୁ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ସାଧୁ ବାବା ତାଙ୍କର ଏହି ମହତ୍ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏକ ଶ୍ୱାସ ରୋଗ କିଭଳି ସମ୍ପୂର୍ଣ୍ଣ ରୂପେ ଭଲ ହେବ ତାହାର ଏକ ସିକ୍ରେଟ୍ ଜ୍ଞାନ ବା ଗୁପ୍ତ ଜ୍ଞାନ ପ୍ରଦାନ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ବେଥିନି ଗୌଡ଼ ଫ୍ୟାମିଲି ଏହି ସେବାଟିକୁ ପିଢ଼ି ପରେ ପିଢ଼ି ଯୋଗାଇ ଆସୁଛନ୍ତି। ତେଲେଙ୍ଗାନା ସରକାର ଏଥିରେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ହାଇଦ୍ରାବାଦ ସ୍ଥିତ ଏକ୍ଜିବିସନ୍ ଗ୍ରାଉଣ୍ଡ ନାମ୍ପାଲିଠାରେ ବାଥିନି ଗୌଡ଼ ଫ୍ୟାମିଲି ଦ୍ୱାରା ପ୍ରତ୍ୟେକ ବର୍ଷ ଜୁନ୍ ପ୍ରଥମ ମାର୍ଗଶିର କାର୍ତ୍ତିକ ନକ୍ଷତ୍ର ଦିନ ଏହି ମାଛ ପ୍ରସାଦ ଦିଆଯାଏ। ଜ୍ୟୋତିଷ ନକ୍ଷତ୍ର ଗଣନା ଅନୁଯାୟୀ ଏହି ବର୍ଷ ଜୁନ୍ 9 ତାରିଖ ଅର୍ଥାତ୍ ଶୁକ୍ରବାର ଏହି ଦିନଟିକୁ ଧାର୍ଯ୍ୟ କରାଯାଇଛି। ଏହା ଜୁନ୍ 9 ତାରିଖ ସକାଳ 8ଟାରୁ ଆରମ୍ଭ ହୋଇ ଜୁନ୍ 10 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆପଣଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଉଠୁଥିବ, ଏହି ଫିସ୍ ପ୍ରସାଦ କ'ଣ, ସେ ଜାଗାରେ ଆପଣ କେମିତି ପହଞ୍ଚିବେ, ରୋଗୀ ଏହି ଔଷଧ କିପରି ଖାଇବ, ସେଠି କ'ଣ କ'ଣ ପ୍ରଶାସନ ତରଫରୁ ବ୍ୟବସ୍ଥା ରହିଛି। ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣ ଓଡ଼ିଶାରୁ ଯାଉଛନ୍ତି, ପ୍ରଥମେ ଆପଣ ହାଇଦ୍ରାବାଦ ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ଅଟୋ କିମ୍ବା ରିକ୍ସାକୁ ଏକ୍ଜିବିସନ୍ ଗ୍ରାଉଣ୍ଡ ନାମ୍ପାଲି ଯିବା ପାଇଁ କହିବେ, ଯେଉଁଠି ଫିସ୍ ପ୍ରସାଦ ମିଳେ ଏହା ମଧ୍ୟ କହିବେ, ଯାହାଦ୍ୱାରା କି ଆପଣ ଅଟୋ ରିକ୍ସାରେ ଅତି ସହଜରେ ସେଇ ଜାଗାରେ। ଯଦି ଆପଣ ଏୟାରପୋର୍ଟରୁ ଯିବାକୁ ଚାହୁଁଛନ୍ତି, ଏୟାରପୋର୍ଟରୁ ନାମ୍ପାଲି ଏକ୍ଜିବିସନ୍ ଗ୍ରାଉଣ୍ଡ ମାତ୍ର 6 କିଲୋମିଟର। ପ୍ରଶାସନ ତରଫରୁ ସେଠି ଗାଡ଼ିର ବ୍ୟବସ୍ଥା ରହିଛି, ଆପଣ ସେ ଗାଡ଼ିରେ ଯାଇପାରିବେ, ନଚେତ୍ ଅଟୋ ରିକ୍ସାରେ ମଧ୍ୟ ଆପଣ ଯାଇପାରିବେ। ସେଠି ପହଞ୍ଚିଲା ପରେ ତେଲେଙ୍ଗାନା ସରକାରଙ୍କ ତରଫରୁ ରହିବା, ଖାଇବା, ପାନୀୟ ଜଳର ସୁବିଧା, ଆମ୍ବୁଲାନ୍ସର ସୁବିଧା, ପୋଲିସ ସେବା, ସମସ୍ତ ପ୍ରକାର ସୁବିଧା ଫ୍ରି ଅଫ୍ କଷ୍ଟ ବିନା କୌଣସି ଦେୟରେ ଯୋଗାଇ ଦିଆଯାଇଥାଏ। ଯେଉଁଦିନ ଫିସ୍ ପ୍ରସାଦ ବଣ୍ଟନ କରାଯିବ, ଅର୍ଥାତ୍ ଏହି ବର୍ଷ ଜୁନ୍ 9 ତାରିଖ ଦିନ ଗ୍ରହ ନକ୍ଷତ୍ର ସ୍ଥିତି ଗଣନା ପରେ ଏକ ହଳଦିଆ ରଙ୍ଗର ପ୍ରସାଦ ବନାଯାଏ। ପୂଜା ପାଠ, ଫିସ୍ ପ୍ରସାଦ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ। ଯେଉଁ ଲୋକଟି ଏହି ପ୍ରସାଦ ଖାଇବେ, ପ୍ରଥମତଃ ଗୋଟିଏ ଘଣ୍ଟା ପୂର୍ବରୁ ପ୍ରଶାସନର ନିୟମ ମାନି ଆପଣ ଲମ୍ବା ଲାଇନରେ ରହିବେ। ଯେତେବେଳେ ଆପଣଙ୍କର ପାଳି ଆସିବ, ଟ୍ରଷ୍ଟ ତରଫରୁ ଆପଣଙ୍କୁ 2ରୁ 3 ସେଣ୍ଟିମିଟରର ଏକ ବଞ୍ଚିଥିଲା ମୌରାଳି ମାଛ, ମାଛ ପାଟିରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ହଳଦିଆ ରଙ୍ଗର ଔଷଧ ପାଟିରେ ଦିଆଯାଇ ସେଇ ମାଛଟିକୁ ଆପଣଙ୍କୁ ଗିଳିବାକୁ ଦିଆଯିବ। ଏଥିରେ କୌଣସି ଭୟ କରିବାର ନାହିଁ, ଏଥିରେ ଆପଣଙ୍କର କୌଣସି ବି କ୍ଷତି ହେବ ନାହିଁ। ମାଛ ଔଷଧ ଖାଇସାରିଲା ପରେ ଆପଣଙ୍କୁ ଏହି ହଳଦିଆ ରଙ୍ଗର ପେଷ୍ଟରୁ କିଛି ଦିଆଯିବ ଓ ଏହାକୁ ଆପଣ କିପରି ଖାଇବେ, ଏହି ଔଷଧ ଖାଇବା ସମୟରେ ଆପଣ କ'ଣ କ'ଣ ପରହେଜ କରିବେ, କ'ଣ ଖାଇବେ, କ'ଣ ନ ଖାଇବେ, ସବୁର ଡିଟେଲ୍ସ ଏକ ପେପର ପ୍ରିଣ୍ଟ କାଗଜ ଆପଣଙ୍କୁ ମିଳିଯିବ, ଯାହାଦ୍ୱାରା କି ଆପଣ ଅତି ସହଜରେ ଖାଇପାରିବେ। ତଥାପି ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ମିଳିଥିବା ଔଷଧ ପ୍ରତି 15 ଦିନ ବ୍ୟବଧାନରେ 3 ଥର ଖାଇବାକୁ ପଡ଼ିଥାଏ, ଅର୍ଥାତ୍ 45 ଦିନ। 45 ଦିନ ଯଦି ଆପଣ ସମସ୍ତ ନିୟମ ମାନି ଚଳିବେ, ମୁଁ ଆପଣଙ୍କୁ କହି ରଖୁଛି, ଆପଣ 100% ଶ୍ୱାସ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ହୋଇପାରିବେ। ଏହାର ଜୀବନ୍ତ ଉଦାହରଣ ହେଉଛନ୍ତି ମୋର ମା, ଯିଏକି ଦୀର୍ଘ 20 ବର୍ଷ ତଳେ ଶ୍ୱାସ ରୋଗରେ ପୀଡ଼ିତ ଥିଲେ। ପ୍ରକାର ଚିକିତ୍ସା କଲା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ମୋର ଜଣେ ଅତି ପ୍ରିୟ ଅଫିସ୍ ଷ୍ଟାଫଙ୍କ କହିବା ଅନୁଯାୟୀ, ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏହି ଜାଗାରେ ପହଞ୍ଚିଥିଲି ଏବଂ ମାଙ୍କୁ ଏହି ଫିସ୍ ପ୍ରସାଦ ଖୁଆଇବା ସହିତ ବେଠନି ଗଡ୍ ଫ୍ୟାମିଲିର ନିୟମ ଅନୁଯାୟୀ ପରେଶ ଯେଉଁ 45 ଦିନ ପାଳନ କରିବା କଥା, ମୁଁ ସୁଚାରୁ ରୂପେ ପାଳନ କରିଥିଲି, ଯାହାଦ୍ୱାରା କି ମା ମୋର ବର୍ତ୍ତମାନ ସମ୍ପୂର୍ଣ୍ଣ ରୋଗମୁକ୍ତ ହେବା ସହିତ ସୁନ୍ଦର ସୁସ୍ଥମୟ ଜୀବନଯାପନ କରିପାରୁ